ହ୍ୟାଲୋ ଫ୍ରେଣ୍ଡ, ମେ ହୁଁ ରଘୁନାଥ। ମୁଁ ଆଜି ଆପଣଙ୍କୁ ବତେଇବି କେମିତି ଆପଣ ଅନଲାଇନ୍ରେ ଇନକମ୍ କରିବେ। ଆପଣ କେବେ ଭାବିଛନ୍ତି କି ଘଣ୍ଟାକୁ 400 ଟଙ୍କା ଇନକମ୍ କରିପାରିବେ? ହଁ ଆଜ୍ଞା, ସତ, ମୁଁ ଆଜି ଆପଣଙ୍କୁ ସେଇ ଫର୍ମୁଲା ହିଁ ବତେଇବି। ଗୋଟିଏ ଘଣ୍ଟାରେ 400 ଟଙ୍କା କନଫର୍ମ, ଟୋଟାଲ ମିଛ ନାହିଁ, ପୁରା ସତ। ଦେଖନ୍ତୁ କ'ଣ ହେଉଛି। ଆକୁ ଭିଡ଼ିଓଟାକୁ ଟୋଟାଲି ସ୍କିପ୍ କରନ୍ତୁନୁ, ଦେଖି ଚାଲନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ମାତ୍ର 4 ମିନିଟ୍ 15 ସେକେଣ୍ଡ ଆପଣଙ୍କୁ କ'ଣ ଆସୁଛି, ଆପଣ ସେଇଥିରେ ହିଁ ଇନକମ୍ କରିପାରିବେ। FIVER.com ସେଇ ୱେବସାଇଟ୍କୁ ଯାଆନ୍ତୁ। ଚାଲନ୍ତୁ ମୁଁ ନେଇଯାଉଛି ଆପଣଙ୍କୁ ଏମିତି ଏକ ଦୁନିଆକୁ ଯେଉଁଠାରେ ଆପଣ ମାତ୍ର ଘଣ୍ଟାଏ ଇନଭେଷ୍ଟ କରି 400 କ'ଣ ବେଶୀ ଆହୁରି ଅଧିକ କମେଇ ପାରିବେ। ତ ଚାଲନ୍ତୁ ପ୍ରୁଫ୍ ସହ ଫାଇବର ଅଫିସିଆଲ ସାଇଟ୍, ଏଥିରେ ବହୁତ ଲୋକ, ବହୁତ ବଡ଼ ପ୍ଲାଟଫର୍ମ ବି, ଇଏ ଛୋଟିଆ ପ୍ଲାଟଫର୍ମ ନୁହେଁ, ଏଥିରେ ପୁରା ପ୍ରୁଫ୍ ଅଛି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଓଡ଼ିଆ ଟେକ୍ନିକାଲ ମାଷ୍ଟରକୁ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ତ ଦେଖନ୍ତୁ ମୋର ଏଥିରେ ସାଇନ୍ ଇନ୍ ମୁଁ କରିଦେବି, ଆପଣମାନେ ଜଏନ୍ ଇନ୍ କରନ୍ତୁ। ମୁଁ ଏଥିରେ ଆପଣଙ୍କୁ ଦେଖେଇବି ଏବେ କ'ଣ କ'ଣ କରିଲେ ଏଥିରେ ଇନକମ୍ ଆମେ କରିପାରିବା। ଡୁ ନଟ୍ ଜଷ୍ଟ ଏ ଡ୍ରିମ୍, ଡୁ ସମଥିଂ। ତ ଚାଲନ୍ତୁ ଏଥିରେ ଆପଣ ୱେବ୍ ଡିଜାଇନ୍ କତିରୁ ଆରମ୍ଭ କରି ଫଟୋ ଏଡ଼ିଟିଂ, ଲେସନ୍ ରାଇଟିଂ, ଯାହା ବି ଇଚ୍ଛା, ଫଟୋ ସୁଟ୍, ଆପଣ ଯାହା ବି କରିପାରିବେ ଏଥିରେ ଇନକମ୍ କରିପାରିବେ। ତ ମୁଁ ଆପଣଙ୍କୁ ବତେଇବାକୁ ଚାହିଁବି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ କରନ୍ତୁ। ତ ମୁଁ ଏଥିରେ ନୋଟପ୍ୟାଡ଼୍ରେ ଆପଣ ଲେଖିକି ଦେଖିଦେଉଛି କ'ଣ କ'ଣ ଆପଣ କରିପାରିବେ। ୱେବ୍ ଡିଜାଇନ୍ କରିପାରିବେ, ଫଟୋ ଏଡ଼ିଟିଂ କରିପାରିବେ, ତ ଆଉ ୱେବ୍ ଲେସନ୍ କିଛି ଲେଖିପାରିବେ, ତ କିଛି ବି କରିପାରିବେ ଆପଣମାନେ। ଟୋଟାଲ ଟେନସନ୍ ନିଅନ୍ତୁନି, ୱେବସାଇଟ୍କୁ ଥରେ ଯାଆନ୍ତୁ, ଲଗ୍ଇନ୍ କରନ୍ତୁ, ସାଇନ୍ ଇନ୍ କରନ୍ତୁ, ତା'ପରେ ଜାଣିବେ କ'ଣ କ'ଣ ଅଛି, ମୁଁ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଟୋଟାଲ ସ୍କିପ୍ କରନ୍ତୁନି, ଏବେ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଲଗ୍ଇନ୍ କରିନେଉଛି, ମୋ ଗୁଗୁଲ୍ ଆକାଉଣ୍ଟ ମୁଁ ଦେଇଦେଉଛି। ଗୁଗୁଲ୍ ଆକାଉଣ୍ଟକୁ ଆପଣଙ୍କୁ ମେସେଜ୍ ଆସିଯିବ, ତ ଆପଣଙ୍କୁ ଫାଷ୍ଟ ଏଥିରେ କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ କିଛି ଫଳ ଆସିବନି, ତ କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ତ ମୁଁ ଆଗେ ମୁଁ ଦେଖେଇଦେଉଛି ମୋର କ'ଣ କ'ଣ ମୁଁ ଇନକମ୍ ଏଥିରେ, ମାନେ ମୁଁ ବି ଏଥିରେ କିଛି ଇନକମ୍ କରୁଛି, ଏତେ ବି କରିନି, କିଛି କରିଛି। ତ ଟାଇମ୍ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ତ ମୁଁ ଏଥିରେ ଦେଖେଇଦେଉଛି, ମୋ ଆକାଉଣ୍ଟ ଦେଖିନିଅନ୍ତୁ, ବାୟୋ ରିକ୍ୱେଷ୍ଟ। ଆପଣ ଏଥିରେ ବାୟୋ ରିକ୍ୱେଷ୍ଟକୁ ଯାଇକି ଆପଣଙ୍କୁ ମାନେ ଇଏ କରିବା ପାଇଁ, ଅପଡ଼େଟ୍ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କୁ ରିକ୍ୱେଷ୍ଟ ଆସିବ, ଗୋଟେ ଗୋଟେ ଆସିବ, ଫାଷ୍ଟ ଟିକେ କମ୍ ଆସିବ, ତା'ପରେ ଆପଣ ଯେତେବେଳେ ଫେମସ୍ ହେଇଯିବ ଆପଣଙ୍କ ଇନକମ୍ ବି ଫେମସ୍ ହେଇଯିବ। ଟୋଟାଲ ଟେନସନ୍ ନିଅନ୍ତୁନି, ମସ୍ତ ଏମିତି ଏକ ୱେବସାଇଟ୍ ଆପଣଙ୍କୁ କେହି ବି କହିନାହାନ୍ତି। ତ ଚାଲନ୍ତୁ ଫାଇବର କମ୍ୟୁନିଟି ଇଭେଣ୍ଟ, ତ ମୁଁ ଆପଣଙ୍କୁ ସବୁ ବତେଇବି ଏଥିରେ। ତ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ମାଷ୍ଟରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଦେଖନ୍ତୁ ଗ୍ରାଫିକ୍ସ ଡିଜାଇନ୍, ଦେଖନ୍ତୁ ଗ୍ରାଫିକ୍ସ ଉପରେ କ'ଣ କ'ଣ ଅଛି, ଫଟୋ କତିରୁ ଆରମ୍ଭ କରି ସବୁ କିଛି ଅଛି। ଆପଣ ଫଟୋ ଉଠନ୍ତୁ, ଆପଣଙ୍କୁ ଅର୍ଡ଼ର ଆସିବ, ଆପଣ ମୋ ପାଇଁ ଏମିତି ଏକ ୱେବସାଇଟ୍ ବନେଇ ଦିଅନ୍ତୁ, ଆପଣ ବନେଇଦେବେ ଇନକମ୍ କରିପାରିବେ। ତ ଦେଖନ୍ତୁ ୱେବସାଇଟ୍, ଏମିତି ୱେବସାଇଟ୍ ଆପଣ ଜାଣିନାହାନ୍ତି, ଆପଣଙ୍କୁ ଅର୍ଡ଼ର ଆସିବ। ଯେତେ ଆପଣ ଯେମିତି ବିଜନେସ୍ ଘରେ ଷ୍ଟାର୍ଟିଂ କରନ୍ତି, ଗୋଟେ ଦୋକାନ ଯେମିତି ଆମେ ଷ୍ଟାର୍ଟିଂ କରୁ, ସେମିତି ଏଇଟା ଆପଣ ଗୋଟେ ଦୋକାନ ଷ୍ଟାର୍ଟିଂ କରିବେ। ଆପଣଙ୍କ ଦୋକାନରେ କେମିତି କ'ଣ ବିକ୍ରି ହେଉଛି ସେମିତି ଦେଖନ୍ତୁ। $5 ଜଷ୍ଟ ୱାନ୍ ଫଟୋ ଏଡ଼ିଟିଂ, $5, $5 କମ କିମତ ହେଉଛି 5 × 8 = 40, 400 ଟଙ୍କା। ଆପଣ ଗୋଟିଏ ଫଟୋ ଏଡ଼ିଟିଂ କରି ଯଦି 400 ଟଙ୍କା ଇନକମ୍ କରିପାରିବେ, ତ ଭାବନ୍ତୁ ଆପଣଙ୍କର ଇନକମ୍ କେତେ। ଦେଖନ୍ତୁ ମୁଁ ପ୍ରୁଫ୍ ସହ ଦେଖେଇ ଦେଉଛି, ଦେଖନ୍ତୁ କେମିତି କ'ଣ ଲେଖାଯାଇଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ପ୍ଲାଟଫର୍ମକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଗୋଟିଏ ମାସ ପୁରା ଆପଣ ପରିଶ୍ରମ କରିବା ପାଇଁ, ଡେଲି ଗୋଟେ ଗୋଟେ ଅର୍ଡ଼ର ଯଦି ଆପଣ ପାଇବେ ହେଇଯିବ। ଆପଣ ୟୁଜ୍ କରନ୍ତୁ, ତା'ପରେ ଜାଣିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ କମେଣ୍ଟ ପ୍ଲିଜ୍ କରିବେ, କମେଣ୍ଟ କରିବା ପାଇଁ ଟୋଟାଲ୍ ଭୁଲିବେନି, କାରଣ ମୁଁ ୱେବସାଇଟ୍ରେ କାମ କରିସାରିଛି। ତ ଦେଖନ୍ତୁ ମୁଁ ୱାର୍ଡପ୍ରେସ୍ ୱେବସାଇଟ୍ ମୁଁ ଦେଇସାରିଥିଲି, ତ ୱାର୍ଡପ୍ରେସ୍ ୱେବସାଇଟ୍ରୁ ଆପଣ ୱାର୍ଡପ୍ରେସ୍ ୱେବସାଇଟ୍ ଡିଜାଇନ୍ କରି ମଧ୍ୟ ଏଥିରେ ଇନକମ୍ କରିପାରିବେ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ସବୁ କିଛି ଦେଖେଇକି ଟେନସନ୍ ନିଅନ୍ତୁନି, ଏମିତି ଏକ ୱେବସାଇଟ୍ରେ। ତ ଦେଖନ୍ତୁ ଏମିତି କରି ଆପଣ ଇନକମ୍ କରିପାରିବେ। ତ ଥ୍ୟାଙ୍କ୍ ୟୁ ସୋ ମଚ୍, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ତ ମୋର ସବସ୍କ୍ରାଇବର୍ ନାହାନ୍ତି, ଦେଖନ୍ତୁ ଆଉ ଗୋଟେ ମୁଁ ଦେଖେଇ ଦେଉଛି, ଜଷ୍ଟ ଫଟୋ ଏଡ଼ିଟିଂ କରି କେତେ କ'ଣ ଇନକମ୍ ହେଉଛି ଦେଖନ୍ତୁ। $30 ଭାବୁଛନ୍ତି, ତ ଜଷ୍ଟ ଇମାଜିନ୍ କରନ୍ତୁ। ତ ଥ୍ୟାଙ୍କ୍ ୟୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲ୍କୁ। ଥ୍ୟାଙ୍କ୍ ୟୁ ସୋ ମଚ୍।